ସେଦିନ ଖଲିକୋଟ ଗଡ଼େ ଦୁଃଖରେ ଚର୍ଚ୍ଚା ହେଉଥିଲା, ଆହା ମାଗୁଣିଟା ଚାଲିଗଲା। ତେବେ କିଏ ମାଗୁଣି, କାହିଁକି ଖଲିକୋଟରେ ତାହାର ପ୍ରତିମୂର୍ତ୍ତିଟିଏ ଲାଗିଛି? ଗୋଦାବରୀଶ ମହାପାତ୍ରଙ୍କର ଗଦ୍ୟ କହେ, ଖଲିକୋଟ ଗଡ଼େ ସଭିଏ ଜାଣନ୍ତି ମାଗୁଣିର ଶଗଡ଼କୁ ପ୍ରତିଦିନ ଯାଇ ଷ୍ଟେସନକୁ ଧାଏଁ ସୁରକ୍ଷା ଦେଇ ଯାତ୍ରୀଙ୍କୁ। ହେଲେ ଆଜି ଆଉ ସେ ମାଗୁଣି ନାହିଁ କି ଷ୍ଟେସନରେ ତାର ଶଗଡ଼ ନାହିଁ। ଏବେ ଷ୍ଟେସନରେ ଅଟୋ ମାଳମାଳ। ମାଗୁଣିର ଶଗଡ଼ କ'ଣ? ଆଜିକାର ଯୁବପିଢ଼ିଠୁ ନେଇ ବୟସ୍କ ପର୍ଯ୍ୟନ୍ତ କେହି ବୁଝିବା କଷ୍ଟକର ହୋଇପଡ଼ିବ। ତେବେ କିଏ ମାଗୁଣି? ଗୋଦାବରୀଶ ମହାପାତ୍ରଙ୍କର ଗଦ୍ୟ ଅନୁସାରେ ଆଜି ସେ ମାଗୁଣି କାହିଁ, ମାଗୁଣି ପଡ଼ିକା ଶଗଡ଼ିଆ କାହିଁ? ସାରା ରାଜ୍ୟ ପରିଚିତ କାଳିଆ କୋସରା ତା ଜୀବନ ସାଥୀ। କେତେ ନରନାରୀ, କେତେ ଛୁଆ ପିଲା, କେତେ ସଧବା ବିଧବା ବୋଉ ଶଗଡ଼ ଡୋରିରେ ବସି ଯାଇଛନ୍ତି ତା ଶଗଡ଼େ। ରାତି ପାହୁ କି ନ ପାହୁ, ରାଜନେତା ଠାରୁ ଅଧିକାରୀ ଅବା ସାଧାରଣ ଜନସାଧାରଣ, ସେ ମାଗୁଣି ଶଗଡ଼ ହିସାବ କରୁଛି ତାହାର। ମାଗୁଣିର ଶଗଡ଼ ଖଲିକୋଟ ଅଞ୍ଚଳରେ ଜୀବନ୍ତ କାହାଣୀ। ଗାଳିପିକ ଗୋଦାବରୀଶ ମହାପାତ୍ରଙ୍କ ରଚିତ ଏକ ଓଡ଼ିଆ ଉପନ୍ୟାସ। ଗାଁକୁ ମଟର ଚାଳିତ ବସ୍ ଆସିବା ଯୋଗୁଁ ଶଗଡ଼ ଚାଳକ ମାଗୁଣିର ଅବସ୍ଥା କିପରି ହୁଏ, ଏ ବିଷୟବସ୍ତୁକୁ ନେଇ ଉପନ୍ୟାସଟି ଲିଖିତ। ଆପଣ ସମୟ ପାଇଲେ ଟିକେ ପଢ଼ନ୍ତୁ, ଆଉ ଜାଣିପାରିବେ ଏ ମାଗୁଣି କିଏ। କାହିଁକିନା ଏ କାଳରେ ଆଉ ମାଗୁଣି ନାହିଁ, କେବଳ ଅଛି ତାର ପ୍ରତିମୂର୍ତ୍ତି। ପ୍ରତିମୂର୍ତ୍ତି ପ୍ରତିମୂର୍ତ୍ତି ମାଗୁଣିର ଶଗଡ଼ ଏକ ନିଚ୍ଛକ ସତ୍ୟ କାହାଣୀ।